ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଅଧ୍ୟାୟରେ ଆମେ ଧ୍ୟାନ କରିବା ପ୍ରାର୍ଥନା ନ କରିବାର ପରିଣାମ। ପ୍ରାର୍ଥନା ନ କରିବାର ପରିଣାମ, ଆମେ ଅନେକ ଥର ପ୍ରାର୍ଥନା କରିନଥାଉ, ଆଉ ତାର ପରିଣାମ ଯେ କ'ଣ ହେବ ତା ମାନେ ଜାଣିନଥାଉ। ପ୍ରାର୍ଥନା ତ ଆମେ କରିବା ନାହିଁ, ଠିକ ଅଛି, କିନ୍ତୁ ପରିଣାମ କିଏ ଭୋଗିବ? ପରିଣାମ ଆମକୁ ହିଁ ଭୋଗିବା ପାଇଁ ପଡ଼ିବ। ଯେଉଁ ବ୍ୟକ୍ତି ପ୍ରାର୍ଥନା କରିନାହିଁ ସେଇ ବ୍ୟକ୍ତିଙ୍କୁ ହିଁ ତା ପରିଣାମ ଭୋଗିବା ପାଇଁ ପଡ଼ିଥାଏ। ମୋର ତ ଖୋଲନ୍ତୁ ଦ୍ୱିତୀୟ ବଂଶାବଳୀ 7:14। ଏଠି ଲେଖା ଯାଉଛି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣ ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କ ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ଏଠି ପ୍ରଭୁ ଅନେକ ସର୍ତ୍ତମୂଳକ କଥା କହୁଛନ୍ତି, ତାପରେ ଶେଷରେ କହୁଛନ୍ତି ଯେ ଆମେ କ'ଣ କରିବା, ସେମାନଙ୍କ ଦେଶ ସୁସ୍ଥ କରିବା। ସମ୍ପ୍ରତି ଆଜି ଆମ ଦେଶରେ ଯେଉଁ ସମସ୍ୟା ଗୁଡ଼ାକ ଦେଖାଯାଉଛି, ଚତୁଃପାର୍ଶ୍ୱରେ ଯେଉଁ ବିକୃତ ରୂପ ଗୁଡ଼ାକ ଆମେ ଦେଖୁଛୁ, ଆମେ ନିଜେ ଭୁକ୍ତଭୋଗୀ ଅଟୁ। ଯଦି ଦେଶରେ ଦରଦାମ ବଢ଼ୁଛି, ଆମର ପ୍ରାର୍ଥନା ନ କରିବାର ପରିଣାମ। ଦେଶରେ ଦୁର୍ନୀତି ବଢ଼ୁଛି, ଆମେ ପ୍ରାର୍ଥନା କରିନାହୁଁ। ଦେଶରେ ଭ୍ରଷ୍ଟ କଳଙ୍କିତ ନେତାମାନେ ବାହାରୁଛନ୍ତି, ଆମର ପ୍ରାର୍ଥନା ନ କରିବା ପରିଣାମ। ଦେଶରେ ନେତାମାନେ ସୁରକ୍ଷିତ ନାହାନ୍ତି, ଆମର ପ୍ରାର୍ଥନା ନ କରିବାର ପରିଣାମ। ଅନେକ ଆତ୍ମହତ୍ୟା କରୁଛନ୍ତି, ଆମେ ପ୍ରାର୍ଥନା କରୁନାହୁଁ। ଦେଶ ଗୋଟେ ଘର ସଙ୍କଟର ଇକୋନୋମିକାଲ କ୍ରାଇସିସ୍ଟା ବଢି ବଢି ଯାଉଛି, ଆମେ ପ୍ରାର୍ଥନା ନ କରିବା। ପ୍ରିୟ ଭାଇ ଭଉଣୀମାନେ, ମିଡ଼ିଆର ମୁଖକୁ ବନ୍ଦ କରାଯାଇପାରେ, କିନ୍ତୁ ପ୍ରାର୍ଥନାକାରୀର ମୁଖକୁ ବନ୍ଦ କରାଯାଇପାରିବ ନାହିଁ। କାରଣ ଆମେ ମିଡ଼ିଆ ଆଗରେ କଥା ହେଉନାହୁଁ, ଆମେ ସଦାପ୍ରଭୁଙ୍କ ସମ୍ମୁଖରେ କଥା ହେଉଛୁ, ଆଉ ତାହା ଗୁପ୍ତ କୋଠରୀରେ କଥା ହେଉଛୁ, ଆଉ ତାହା କେହି ବନ୍ଦ କରିପାରିବ ନାହିଁ। ଆମେ ଗୁପ୍ତ କୋଠରୀରେ ପ୍ରାର୍ଥନା କଲେ ପ୍ରଭୁ ମୁକ୍ତାକାଶ ତଳେ ତାହା ପ୍ରକାଶ କରିବେ, ତାର ଫଳାଫଳ ଆମେ ଦେଖିପାରିବା। ପ୍ରାର୍ଥନା ନ କରିବାର ପରିଣାମ ଆମେ ଦେଖୁଛୁ। ଆମ ଦେଶର ଅବସ୍ଥା ଅତି ଦୟନୀୟ, ଅତି ଶୋଚନୀୟ ଅଟେ, ଅତି ଶୋଚନୀୟ ଅଟେ। ଆମ ଦେଶରେ ଏବେ ଆମେ ଅମୃତ ଉତ୍ସବ ପାଳନ କରୁଛୁ, ଅମୃତର ଦେଶ। ଲୋକମାନଙ୍କୁ ଏବେ ବି ଟଙ୍କାକିଆ ଚାଉଳ ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। 75 ବର୍ଷର ସ୍ୱାଧୀନ ଦେଶରେ ଏବେ ମଧ୍ୟ ଗରିବ ଲୋକମାନଙ୍କ ସଂଖ୍ୟା ଅଧିକ ଅଛି, ଏବେ ମଧ୍ୟ ସ୍ୱଚ୍ଛ ପାନୀୟ ଜଳ ଲୋକ ପାଉନାହାନ୍ତି, ଏବେ ମଧ୍ୟ ଅନେକ ସୁଖ ସୁବିଧାରୁ ବଞ୍ଚିତ ଅଟନ୍ତି। ଏବେ ଯଦି ଲୋକମାନେ ଏବେ ମଧ୍ୟ ଯଦି ମିନେରାଲ ୱାଟର ଉପରେ ନିର୍ଭର କରିବେ, ଆମେ କହୁଛୁ ଯେ ନାଇଁ, ମିନେରାଲ ୱାଟର ଗାଁରେ ମଧ୍ୟ ମିଳୁଛି। ପ୍ରିୟ ଭାଇ ଭଉଣୀମାନେ, 75 ବର୍ଷର ସ୍ୱାଧୀନ ଦେଶରେ ଲୋକମାନେ ମିନେରାଲ ୱାଟର ଉପରେ ନିର୍ଭର କରିବେ, ଏହା ଆମର ଦେଶ ପାଇଁ ଲଜ୍ଜାର ବିଷୟ ଅଟେ, ଏହା ଗୌରବର ବିଷୟ ନୁହେଁ। ଏବେ ମଧ୍ୟ ଶିକ୍ଷା ବ୍ୟବସ୍ଥା ଭଲ ନାହିଁ, ଏବେ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ନାହିଁ। ବାହାଦୁରୀ ଦେଖାଇ ଅନେକ ପୋଷ୍ଟର ତିଆରି କରାଯାଉଛି, ଅନେକ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି, କିନ୍ତୁ ବାସ୍ତବ ରୂପ ଆମେ ସମସ୍ତେ ଜାଣିଛୁ। ଏହାକୁ ଓପେନ୍ ସିକ୍ରେଟ ବୋଲି କୁହନ୍ତି, ଆମେ କେହି କହୁନାହୁଁ, କିନ୍ତୁ ଆମେ ସମସ୍ତେ ଭାରତୀୟମାନେ ଜାଣୁ ଯେ ଆମର ସ୍ଥିତି ଭଲ ନାହିଁ।
ରାଜନୈତିକ ଦଳମାନେ ସେମାନେ ବହୁତ ବିଷୟକୁ ବଢ଼େଇ ଚଢ଼େଇ କଥା କୁହନ୍ତି, ମିଡ଼ିଆରେ ବହୁତ ବିଷୟ ଦେଖାନ୍ତି, ବହୁତ ବିଷୟ ଦେଖାନ୍ତି ନାହିଁ। ଏଇଟା ଆମର ଦେଶ ଅଟେ, ଆମେ ଭୁକ୍ତଭୋଗୀ ଅଟୁ। ଆଉ ତାର ପରିଣାମ କ'ଣ ଅଟେ, ଖ୍ରୀଷ୍ଟ ବିଶ୍ୱାସ ସେମାନେ ପ୍ରାର୍ଥନା ନ କରିବା ଦ୍ୱାରା ଦେଶର ଏଇ ଦୁର୍ଗତି ଆସିଛି, ଏଇ ଦୁର୍ଦ୍ଦଶାର ଶିକାର ଆମେ ହେଉଛୁ। ଆମର ପିଲାମାନେ ପାଠ ତ ପଢ଼ୁଛନ୍ତି, ଚାକିରି ନାହିଁ, ଅନେକଙ୍କର ଚାକିରି ଚାଲିଯାଉଛି, ଛଟେଇ ହେଉଛି। ଆମର ଦେଶର ପିଲାମାନେ ଏଇ ଦେଶରେ ପାଠ ପଢ଼ିକି ଗୋଟେ ପ୍ରଗତିଶୀଳ ଦେଶ ଭାରତ ଅଟେ, ବିଶ୍ୱ ମାନଚିତ୍ରରେ ଭାରତର ଛବି ବହୁତ ବଡ଼ ଅଟେ। କିନ୍ତୁ ଆମର ପିଲାମାନଙ୍କୁ ଜୀବିକା ନିର୍ବାହ କରିବା ପାଇଁ ବିଦେଶକୁ ଯିବା ପାଇଁ ପଡ଼ୁଛି। ଏଇଟା ଗୌରବର ବିଷୟ ନୁହେଁ, ଲଜ୍ଜାର ବିଷୟ ଅଟେ। ଆମର ପିଲାମାନଙ୍କୁ ଆମ ଦେଶର ସ୍ଥାନ ନଥିବାରୁ ବିଦେଶକୁ ଯାଉଛନ୍ତି ସେମାନେ, ଅନେକ ଦାଦନ ଶ୍ରମିକ କରିବା ପାଇଁ ଯାଉଛନ୍ତି। ଏମାନେ ଶିକ୍ଷିତ ଦାଦନ ଶ୍ରମିକ ଅଟନ୍ତି, ଆଉ କିଛି ନୁହଁ। ଏହାର କାରଣ କ'ଣ ଅଟେ, ମୁଁ ଆପଣମାନଙ୍କ ସମ୍ମୁଖରେ ମୋ ହୃଦୟର ଦୁଃଖର କଥା କହୁଛି, ଯେ ଆପଣମାନଙ୍କ ହୃଦୟରେ ବି ରହିଥିବ। କିନ୍ତୁ ସେଇଥିପାଇଁ ଦାୟୀ କିଏ, ସେଇଥିପାଇଁ ଦାୟୀ ଆପଣ ଅଟନ୍ତି। ଆପଣ ପ୍ରାର୍ଥନା କରିନାହାନ୍ତି, ଆମେ ପ୍ରାର୍ଥନା ନ କରିବାର ପରିଣାମ ଆଗକୁ ଆହୁରି କ'ଣ କ'ଣ ଭୋଗିବା ପାଇଁ ପଡ଼ିବ, ପ୍ରସ୍ତୁତ ଥିବା ଦରକାର ଅଶ୍ରୁପାତ ସହିତ। କାରଣ ପ୍ରଭୁ କହୁଛନ୍ତି ଆମେ ପ୍ରାର୍ଥନା କଲେ ହିଁ ସେ ଦେଶକୁ ସୁସ୍ଥ କରିବେ। ଆମ ଦେଶ ଅନେକ ଅସୁସ୍ଥତା ଦେଇଯାଉଛି, ଏଇ ଦିନମାନଙ୍କ ମାନସିକ ବିକୃତି ମଧ୍ୟ ଦେଖାଯାଉଛି। ଲୋକମାନଙ୍କର ଯୋଉ ଉକ୍ତି ଗୁଡାକ ଦିଅନ୍ତି, ଗୋଟେ ସୁସ୍ଥ ମସ୍ତିଷ୍କରୁ ବାହାରିବା ଉକ୍ତି ନୁହଁ, ଗୋଟେ ଦୂଷିତ ଚିନ୍ତାଧାରା, ଗୋଟେ କଳଙ୍କିତ ମନୋଭାବରୁ ବାହାରୁଥିବା ଉକ୍ତି ଗୁଡାକ, ଯାହାର ଗୋଟିଏ ଶବ୍ଦ ବାହାରିବା ଦ୍ୱାରା ଦେଶରେ ଅନେକ ଗଣ୍ଡଗୋଳ ଅଶାନ୍ତି ହେଉଛି। ଲୋକମାନେ ଦଙ୍ଗା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଦେଶର ପରିସ୍ଥିତି ଆଗକୁ କ'ଣ ହବ ଆମେ ଜାଣୁନା, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆମେ ଯେପରି ଶାନ୍ତିରେ ଆଉ ନିର୍ବିଘ୍ନରେ ବାସ କରିପାରିବା, ଆଉ ଆମ ଦେଶ ଯେପରି ସୁସ୍ଥ ହେବ। ଆମ ଦେଶର କଥା ଯଦି ଆପଣ ଦେଖନ୍ତୁ, ଯେ ନାରୀ ନିର୍ଯାତନା ବଢି ଚାଲିଛି, ଶିଶୁମାନେ ମଧ୍ୟ ସୁରକ୍ଷିତ ନୁହନ୍ତି, ଶିଶୁମାନେ ମଧ୍ୟ ସୁରକ୍ଷିତ ନୁହନ୍ତି, କ'ଣ ବୋଲି କୁହାଯାଇପାରିବ? ପ୍ରିୟ ବନ୍ଧୁ, କ'ଣ ବୋଲି କୁହାଯିବ? ଆଜି ମଧ୍ୟ ଆମମାନଙ୍କ ଶିକ୍ଷା ପାଇଁ ଲୋକମାନଙ୍କୁ ପ୍ରାଇଭେଟ ସ୍କୁଲ କଲେଜ ଉପରେ ନିର୍ଭର କରିବା ପାଇଁ ପଡ଼େ। ଆଜି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ସରକାରୀ ନୁହେଁ, ବେସରକାରୀ ହସ୍ପିଟାଲ ଗୁଡ଼ା ନିର୍ଭର କରାଯାଏ। ସରକାର ଅପେକ୍ଷା ଲୋକମାନେ ବେସରକାରୀ ସୁବିଧାକୁ ବେଶୀ ନିଅନ୍ତି, କ'ଣ ପାଇଁ? କ'ଣ ଦେଶର ଶାସନ ବ୍ୟବସ୍ଥା ଏତେ ଦୁର୍ବଳ ଅଟେ? ଦେଶର ଶାସକମାନେ ଦୁର୍ବଳ ଅଟନ୍ତି? ଦେଶର ଯେଉଁ ବିଧି ବ୍ୟବସ୍ଥା ବନାଯାଏ, ଯେଉଁ ଶାସନ କଳ ରହିଛନ୍ତି, କ'ଣ ଦୁର୍ବଳ ଅଟନ୍ତି? ନୁହେଁ, ସକ୍ଷମ ଜ୍ଞାନୀ ବିଜ୍ଞ ଲୋକମାନେ ରହିଛନ୍ତି, କିନ୍ତୁ ଦେଶ ଅସୁସ୍ଥତା ଦେଇ ଗତି କରୁଛି। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ପ୍ରଚାରକର ମୁଖରୁ ଏଗୁଡ଼ା ଶୁଣିଲା ବେଳକୁ ଦୁଃଖ ଲାଗେ, କିନ୍ତୁ ନିଜର ଦେଶ ହେଇଥିବାରୁ, ଆମର ନିଜର ପୈତୃକ ଦେଶ ଭାରତ, ଆମର ସାମ୍ବିଧାନିକ ଦେଶ ଅଟେ, ଭାରତ ଆମର ନିଜର ଦେଶ ଅଟେ। ଦେଶର ମଙ୍ଗଳରେ ଆମେ ସହଭାଗୀ ଅଟୁ, ଦେଶର ଦୁଃଖ ବି ଆମର ଅଟେ, ଦେଶର ଅନ୍ୟାୟ ସହିତ ମଧ୍ୟ ଆମେ ଜଡ଼ିତ ଅଛୁ। କାରଣ ଏ ଯେଉଁ ଅନ୍ୟାୟ ହେଉଛି, ଆମେ ପ୍ରାର୍ଥନା ନ କରିବା ଦ୍ୱାରା ହେଉଛି, ଏ ଦୁର୍ଗତିଟା ଆମେ ପ୍ରାର୍ଥନା ନ କରିବା ଦ୍ୱାରା ହେଉଛି। ଆମ ଚକ୍ଷୁ ସମ୍ମୁଖରେ ଆମେ ଅନ୍ୟାୟ କରିବାର ଦେଖୁଛୁ, ଅନେକ ପ୍ରକାର କୁକର୍ମ କରିବାର ଦେଖୁଛୁ, କିନ୍ତୁ ଆମେ ନିରବ ହେଉଛୁ। ଖାଲି ମୋ ଉପରକୁ କିଛି ଆସିବ କି? ଆପଣ ହୁଏତ ବାହାରେ ପ୍ରତିବାଦ କରିପାରୁନାହାନ୍ତି, କିନ୍ତୁ ଗୁପ୍ତ କୋଠରେ ପ୍ରାର୍ଥନା ତ କରିପାରିବେ। ପ୍ରତିବାଦ କରିବାର ସମୟ ବହୁତ କଷ୍ଟକର ଅଟେ, ଯେଉଁ ପ୍ରତିବାଦ କରନ୍ତି ସେମାନଙ୍କ ପାଇଁ ବହୁତ ସମସ୍ୟା, କିନ୍ତୁ ପ୍ରାର୍ଥନା କରିବାର ତ ସମସ୍ୟା ନୁହେଁ। ଆପଣ କବାଟ ବନ୍ଦ କରି ଗୁପ୍ତ କୋଠରେ ଅଶ୍ରୁପାତ ସହିତ ଆଣ୍ଠୁରେ ପ୍ରାର୍ଥନା ନିୟମିତ କରିପାରିବେ। ଯଦି ପ୍ରାର୍ଥନା କରିବା ନାହିଁ, ଆଗାମୀ ସମୟରେ ଆହୁରି ଅନେକ କୁପରିଣତିର ଶିକାର ହେବା ପାଇଁ ପଡ଼ିବ। ତେଣୁ ଆସୁ ଆମେ ସମସ୍ତେ ପ୍ରାର୍ଥନାରେ ନିଜକୁ ନିୟୋଜିତ କରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା, ମୁଁ ପ୍ରାର୍ଥନା କରେ ପ୍ରଭୁ, ଆମ ଦେଶର ପରିସ୍ଥିତି ଅତି ଜଟିଳ ପ୍ରଭୁ, ଅଦେଖା ଘା ଗୁଡ଼ାକ ରହିଛି, ଅନେକ ପରିସ୍ଥିତି ପ୍ରଭୁ ବିକୃତ ଅବସ୍ଥା ଧାରଣ କଲାଣି। ଆମ ଦେଶକୁ ସୁସ୍ଥ କର ପ୍ରଭୁ, ଆମ ଦେଶକୁ ରକ୍ଷା କର। ଅନେକ ପ୍ରାର୍ଥନାର ଯୋଦ୍ଧାମାନଙ୍କୁ, ପ୍ରାର୍ଥନାକାରୀମାନଙ୍କୁ ଉଠାଅ ପ୍ରଭୁ, ସେମାନେ ଜାଗ୍ରତ ପ୍ରହରୀ ତୁଲ୍ୟ ପ୍ରଭୁ, ଦିବାରାତ୍ର
ଦେଶ ପାଇଁ ଅଶ୍ରୁପାତସ୍ଥ ପ୍ରାର୍ଥନା କରିବେ, ଆମ ଦେଶକୁ ସୁସ୍ଥ କର, ଆମ ଦେଶର ଶାସନକର୍ତ୍ତାମାନଙ୍କୁ, ପ୍ରତ୍ୟେକ ପ୍ରଶାସନିକ ଅଧିକାରୀମାନଙ୍କୁ ପ୍ରଭୁ ଅନୁଗ୍ରହ କର, ଦେଶ ସୁରକ୍ଷାରେ ନିୟୋଜିତ ପ୍ରତ୍ୟେକ ବାହିନୀକୁ ଅନୁଗ୍ରହ କର, ଆମର ଶିକ୍ଷା ପଦ୍ଧତି, ଆମର ସ୍ୱାସ୍ଥ୍ୟ ସେବା, ଆମମାନଙ୍କର ଦେଶ ପାଇଁ ଯାହା ବି ପ୍ରଭୁ ବ୍ୟବସ୍ଥା ବନାଯାଏ ସେସବୁ ଉପରେ ଆପଣଙ୍କ ଅନୁଗ୍ରହ ରହୁ, ଆମ ଦେଶକୁ ଆଶୀର୍ବାଦ କର, ଆମ ଦେଶର ମଙ୍ଗଳ ହଉ ପ୍ରଭୁ, ଆମ ଦେଶ ପ୍ରଭୁ ବିଶ୍ୱ ମାନଚିତ୍ର ଗୋଟେ ବୃହତ ନାମ ରହିଛି ପିଲା, କିନ୍ତୁ ଆଜି ଆମର ସ୍ଥିତି ଭଲ ନାହିଁ, ଆମେ ସମସ୍ତେ ସ୍ୱୀକାର କରୁଛୁ ପ୍ରଭୁ, ଆମେ ଗୋଟେ ଭୟର ବାତାବରଣରେ ବାସ କରୁଛୁ, ଚାରିଆଡ଼େ ସମସ୍ୟା ହିଁ ସମସ୍ୟା ପ୍ରଭୁ, ଆମର ଶାସନକର୍ତ୍ତାମାନେ ବି ସୁରକ୍ଷିତ ନାହାନ୍ତି, ପ୍ରତ୍ୟେକଙ୍କୁ ସୁରକ୍ଷା ଦିଅ, ଦେଶରେ ଶାନ୍ତି ଆସ ପ୍ରଭୁ, ମିଳିତ ଭାବରେ ସମସ୍ତେ ରହି ପ୍ରଭୁ ଦେଶର ପ୍ରଗତି ସାଧନ କରିବା ପାଇଁ ଅନୁଗ୍ରହ କର, କରୁଣା କର, ଆମ ଦେଶକୁ ସୁସ୍ଥ କର, ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍ ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ, ନମସ୍କାର।